ଆମର ମାନେ ବଡ଼ ଗୌରବର କଥା, ଓଡ଼ିଶାକୁ ଦ୍ୱିତୀୟ ଥର ପାଇଁ ମୋଦି ନିର୍ବାଚନ ପରେ ପରେ ଆସୁଛନ୍ତି। ଯେତେବେଳେ ଶପଥ ଉତ୍ସବ ହୋଇଥିଲା ସେତେବେଳେ ମାନ୍ୟ ମୋଦିଜୀ ଆସିଥିଲେ ଆମର ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ ଉତ୍ସବରେ। ଆଜି ଦ୍ୱିତୀୟ ଥର ପାଇଁ ଆସୁଛନ୍ତି। ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ ଯେ ଯେଉଁ ବିଜେପି ସମ୍ମିଳନୀ ହେଉଛି ତାହା ଓଡ଼ିଶାରେ ହେଉଛି, ଏଇଟା ଓଡ଼ିଶା ପାଇଁ ଗୌରବର କଥା। ଏବଂ ଆପଣଙ୍କର ସେ ମଧ୍ୟ ପାର୍ଟି କାର୍ଯ୍ୟାଳୟରେ 2 ଘଣ୍ଟା ରହିବେ, ପାର୍ଟି କାର୍ଯ୍ୟରେ 2 ଘଣ୍ଟା ରହିବେ। ସେ 2 ଘଣ୍ଟାରେ ସେ ମାନ୍ୟବର ସାଂସଦ, ବିଧାୟକ ଏବଂ ମନ୍ତ୍ରୀଗଣ ଏବଂ ପାର୍ଟିର ଉଚ୍ଚ ପଦାଧିକାରୀମାନଙ୍କ ସହିତ ଆଲୋଚନା କରିବେ, ରାଜ୍ୟ ସରକାରଙ୍କ ବିଷୟରେ ଆଲୋଚନା କରିବେ, ସଂଗଠନ ବିଷୟରେ ମଧ୍ୟ ଆଲୋଚନା କରିବେ। ସେଥିପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ଯେଉଁଭଳି ଭାବରେ ସେ ଆଶୀର୍ବାଦ କରିଥିଲେ ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦରେ ସରକାର ହେଲା, ଏ 5 ମାସ ଭିତରେ ବହୁତ ଯୁଗାନ୍ତକାରୀ ପଦକ୍ଷେପ ମାନେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଇଛନ୍ତି। ସେଥିରେ ପ୍ରଥମ କଥା ହେଲା ଯେ ସେ ଘୋଷଣା କରିଥିଲେ ଯେ ଚାଷୀମାନଙ୍କୁ ସିଧାସଳଖ 3100 ଟଙ୍କା ତାଙ୍କ ଖାତାରେ ଯିବ, 800 ଟଙ୍କା ରାଜ୍ୟ ସରକାର ଦେବେ ଏବଂ ବାକି କେନ୍ଦ୍ର ସରକାରଙ୍କର ଯୋଜନାରେ ଆସିବ। ଇଏ ଟଙ୍କାକୁ ଏବେ 100,000 ପାଖାପାଖି ଚାଷୀଙ୍କୁ ମିଳିବ। ସବୁ ମଣ୍ଡିରେ ଏହାର ପ୍ରସ୍ତୁତି ବ୍ୟବସ୍ଥା ସରିଯାଇଛି। ସୁଭଦ୍ରା ଯୋଜନା ଆପଣ ଦେଖନ୍ତୁ, 2 କୋଟି ପାଖାପାଖି ମହିଳାଙ୍କ ପାଖରେ ଯୋଜନା ପହଞ୍ଚିଲା, 2ଟି ବଡ଼ ଉପଲବ୍ଧି ଆମ ପାଖରେ ଅଛି। ବାକି ବହୁତ କିଛି କାର୍ଯ୍ୟକ୍ରମ ହାତକୁ ମଧ୍ୟ ନିଆଯାଇଛି, ଆପଣଙ୍କର ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲିବାଠୁ ଆରମ୍ଭ କରି ଆହୁରି ବହୁତ ପ୍ରସଙ୍ଗ ଅଛି। ଏସବୁ ବିଷୟରେ ଚର୍ଚ୍ଚା ଆଲୋଚନା ହେବ। ଯାହା 5 ମାସ ଭିତରେ ଆମେ କରିଛୁ ତାହା ପ୍ରଧାନମନ୍ତ୍ରୀଙ୍କ ପାଖରେ ଉପସ୍ଥାପିତ କରିବୁ। ଯେଉଁ ରିପୋର୍ଟ କାର୍ଡ କରୁଛନ୍ତି, ରିପୋର୍ଟ କାର୍ଡ ଦ୍ୱାରା କେତେ ପ୍ରଭାବିତ ହେବେ, ନୂତନ ମନ୍ତ୍ରିମଣ୍ଡଳ ହେବ ନୂଆବର୍ଷରେ? ନିଶ୍ଚିତ ଭାବରେ ରିପୋର୍ଟ କାର୍ଡ ଏକ କାମ କରିବାରେ ଆକୁ ଏକ ପ୍ରେରଣା ଦେବ। ମୁଁ ଯେତିକି କାମ କରିଛି, ମୁଁ ଯଦି ମୋ ନେତା ପାଖରେ ଉପସ୍ଥାପନ କରିପାରିଲି ତାହେଲେ ମୋତେ ଆହୁରି ଆକୁ ସେ ପ୍ରେରଣା ମିଳିବ। ରିପୋର୍ଟ କାର୍ଡ ହେବା ଦରକାର, ମଝିରେ ମଝିରେ ଆମକୁ କ୍ରିୟାଶୀଳ କରିବା ପାଇଁ ଏ କାମ ହେବା ଦରକାର। ତେଣୁ ଆଜି ମାନ୍ୟ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ରିପୋର୍ଟ କାର୍ଡ ମାଗିବେ, ରିପୋର୍ଟ କାର୍ଡ଼ରେ ଆମେ ସମସ୍ତେ ନିଶ୍ଚିତ ଭାବରେ ପାସ୍ କରିବୁ, କାରଣ ଆମେ ଏଇ 150 ଦିନ ଭିତରୁ ପାଖାପାଖି 100 ଦିନରୁ ଉପରେ ଆମେ ନିର୍ବାଚନ ମଣ୍ଡଳୀରେ ଉପସ୍ଥିତ ଥିଲୁ। ଏଠି ପାଖାପାଖି ବିଧାନସଭାରେ, ଗତ ବିଧାନସଭା ଏବେ ମିଶିକି ପାଖାପାଖି ଇଏ ମାନେ 40 ଦିନ ପାଖାପାଖି ଆମେ ବିଧାନସଭାରେ ଥିଲୁ। ତେଣୁ ହିସାବ କରୁ 150 ଦିନରୁ ଆମେ ସମ୍ପୂର୍ଣ୍ଣ ରୂପେ ସବୁ ସମୟ ବିଧାନସଭା ପାଇଁ ଦେଇଛୁ, ଲୋକଙ୍କ ପାଇଁ ଦେଇଛୁ। ତେଣୁ ଆମ ରିପୋର୍ଟ କାର୍ଡ଼ ଠିକ୍ ରହିବ, କିଛି ଅସୁବିଧା ନାହିଁ। କୌଣସି ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ଼ ଖରାପ ରହିବ ନାହିଁ। 5 ମାସ ଭିତରେ ସବୁ ମନ୍ତ୍ରୀମାନେ ବିଭିନ୍ନ ଦାୟିତ୍ୱ ନେଇକି କାମ କରୁଛନ୍ତି, ବିଭିନ୍ନ ବିଭାଗରେ କାମ କରୁଛନ୍ତି। ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍, ସେ ତ ବହୁତ ଯୁଗାନ୍ତକାରୀ କଦକ୍ଷେପ କରିଛନ୍ତି। 1 କୋଟି ମହିଳାଙ୍କ ପାଖରେ ଡାଟାବେସ୍ ତିଆରି କରି ତାଙ୍କ ପାଖରେ ପଇସା ପଠାଇବା କ'ଣ କମ୍ କଥା? ପପୁଲେସନ୍ ଡିପାର୍ଟମେଣ୍ଟର ଯିଏ ଅଛନ୍ତି ମନ୍ତ୍ରୀ, ସେ ମଧ୍ୟ ତାଙ୍କ କାମ ଏବେ ତାଙ୍କ କାମ ଆରମ୍ଭ ହୋଇଛି, ସେ ଚାରିଆଡ଼େ କାମ କରିବା ଆରମ୍ଭ କରିଛନ୍ତି। ଆପଣ ଖାଦ୍ୟ ଯୋଗାଣ ମନ୍ତ୍ରୀ, ସେ ମଧ୍ୟ ତୁରନ୍ତ ପଦକ୍ଷେପ ନେଇକରି ଆପଣଙ୍କ ଆମ୍ବୁଟା କଥା ପାର୍ଟି କରୁଛନ୍ତି।